ଗୋଟିଏ ରାଜ୍ୟ ତଥା ଅଞ୍ଚଳର ବିକାଶ ପାଇଁ ଶିଳ୍ପ ଅତି ଜରୁରୀ। କଳାହାଣ୍ଡିର ଲାଞ୍ଜିଗଡ଼ ଏକଦା ଅପହଞ୍ଚ, ଅଜଣା ଓ ଅପରିଚିତ ଭାବେ ଜଣାଶୁଣା ଥିଲା। ହେଲେ ବେଦାନ୍ତ ଭଳି ବଡ଼ ଶିଳ୍ପାନୁଷ୍ଠାନ ଆସିବା ପରେ ବଦଳିଛି ଅଞ୍ଚଳର କାୟାକଳ୍ପ। ଦାଦନ ସମସ୍ୟା ଦୂର ହୋଇଛି, ନିଜ ଅଞ୍ଚଳରେ ରୋଜଗାର ମିଳିଛି। ସୁଦୃଢ଼ ହୋଇଛି ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ବ୍ୟବସ୍ଥା। ଯୁବବର୍ଗଙ୍କର ବଢ଼ିଛି ମନୋବଳ ଓ ମହିଳାମାନେ ହୋଇଛନ୍ତି ସ୍ୱାବଲମ୍ବୀ ଓ ସଶକ୍ତ। ବେଦାନ୍ତ ବାଲେ କିରାନ ଦୋକାନ ଗୋଟେ ଦେଲେ ଯେ ଏବେ ନାଇଁ ଦୁଇ ପଇସା କମେଇକିନା ଖାଉଛି ମୁଇଁ। ମୋ ପିଲାକେ ବି ପାଠ ସାଠ ପଢ଼େଇବି ବୋଲୁଛି। ବେଦାନ୍ତ ସାର୍ ମାନେ ଆମକୁ ଥାଉଜାର ଦୁଇଟା ବଲ ବକ୍ସ ଆଣିଦେଲେ, ମସିନ୍ ଆଣିଦେଲେ ସାର୍, ଆଉ ହଣ୍ଡା ହାଣ୍ଡି ଆଉ ଟେଣ୍ଟ, ସାଇଡ୍ ୱାଲ୍ ଏସବୁ ଆଣିକି ଦେଲେ ସାର୍। ଗ୍ୟାସ୍ ଦେଇଛନ୍ତି, ସେ ଚୁଲା ଦେଇଛନ୍ତି, ଇଡଲି କୁକର ଦେଇଛନ୍ତି, ସବୁ ଜିନିଷ ଦେଇଛି। ବାହାରୁ ହଳଦୀ ଅଣା ହେଉଛି। ଆମେ ମେସିନରେ ଯେଉଁ ଗୁଣ୍ଡ ବନାଉଛୁ, ତ ସେଇ ଗୁଣ୍ଡ ଆମର ବେଦାନ୍ତ ସଖୀ ଅଫିସରେ ଦେଇ ଦେଉଛୁ। ତ ଆମକୁ ବିକିବାର କିଛି ଟେନସନ୍ ନାହିଁ ସାର୍। ବେଦାନ୍ତ ବାଲା ଜଣେ ଗୋଟେ ଦିନ ଆସିକିନା ମତେ ପଚାରିଲା, କ'ଣ ଅସୁବିଧା ହଉଛି କି ଝିଅ ବୋଇଲା ପାଇଁ, ଫିଜ ଗୋଟେ ମତେ ସାହାଯ୍ୟ ଦେତ ବୋଇଲେ ଟିକେ ଆରି ବିଜନେସ୍ ଅଧିକା ବଢି ପାରତା ବୋଇଲା ଖାନି। ହଁ, ଠିକ ଅଛି। ତ ମାସେ ପରେ ଫୋନ କଲେ, ଫିଜ ଆସିଲା ତୋର ନାଁରେ, ଆଣିଆ ବୋଇଲା ଖାନି। ଅଫିସକେ ଯାଇକି ଫିଜ ଆଣିବ। ବେଦାନ୍ତ ଗୋଟେ ମେସିନ୍ ଦେଲେ, ଏବେ ସୁବିଧା ବୋଇଲେ ଖାଲି ବସିକରି କରବାର୍ ଲାଗି ଟିକେ ସୁବିଧା ହଉଛି। 5ଟା କରବାର୍ ଲାଗି ଏବେ ଗୋଟେ 7ଟା ଘଡ଼ି ହଉଛି, ଅଧିକା ଟିକେ କରେଣ୍ଟ ମେସିନ୍ ବୋଲିକି। ଅନ୍ୟପଟେ ଶିଳ୍ପ ସମୃଦ୍ଧ ଜିଲ୍ଲା ହେବାର ସବୁ ପ୍ରକାର ସମ୍ଭାବନା ରାୟଗଡ଼ା ପାଖରେ ରହିଛି। ଆଉ ଏହି ସ୍ୱପ୍ନକୁ ପୂରା କରିବାକୁ ଆଗେଇ ଆସିଛି ବେଦାନ୍ତ। କାଶପୁର ବି କି କାମ ନାହିଁ, ଟିକିରି ବିଶା କି କାମ ନାହିଁ, ରାୟଗଡ଼ା କି କାମ ନାହିଁ। ସେଠା ପାଇଁ ବାହାରେ ପଲେଇ ଯାଉଛନ୍ତି। ଏଠି ଫ୍ୟାକ୍ଟ୍ରି ହେଲେ ତ ଭଲ ହେଇଥାନ୍ତା। କେଉଁ କାମ ଗୋଟେ ହେଲେ କରିଥାନ୍ତେ ଆଜ୍ଞା। ୱାଚମ୍ୟାନ୍ ହେଇଥାନ୍ତେ କି କେଉଁ ଜଗୁଆଲ ହେଇଥାନ୍ତେ କି ନହେଲେ ଜାଣିବା ଲୋକ ଡ୍ରାଇଭର ହେଇଥାନ୍ତେ, ଖାଇଥାନ୍ତେ। କମ୍ପାନୀ ହେଲେ ଗୋଟେ ମେଡିକାଲ ହବ, ଗାଁ ପିଲାଙ୍କୁ ଚାକିରି ଦେବେ କି ଗୋଟେ ସ୍କୁଲ ଘର ହବ। ଆମ ଆଡ଼େ ଫ୍ୟାକ୍ଟ୍ରି ହେଲେ ଏକା ପଇସା ଅନେକ ରୋଜଗାର କରି ପେଟ ପୋଷି ହେବ। କମ୍ପାନୀ ଆଇବ, ଲୋକକୁ ଏଠି ପାଣି ନାହିଁ ପାଣି ଦେବ, ରାସ୍ତା ନଥିବ ରାସ୍ତା ଦେବ, ଲାଇଟ୍ ନଥିବ ଲାଇଟ୍ ଦେବ। ଆ କମ୍ପାନୀ ସବୁ ଆମର ସାହାଯ୍ୟ କରିବ। ହଉ ଆଉ ପ୍ଲାଣ୍ଟ ଫ୍ଲାଣ୍ଟ ଯଦି ହେଲା ବୋଲେ ଅଟୋ ବେପାର ବି ଭଲ ବଢ଼ିଥାନ୍ତା। ଏବେ ସୁଯୋଗ ଓ ସମୟ ଉପନୀତ। ରାୟଗଡ଼ା ବିକାଶର ଶିଖରରେ ପହଞ୍ଚିବ ନିଶ୍ଚିନ୍ତ।